ମୁଁ ଶପଥ କରି କହୁଛି କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି। ओ भाई, दिनକୁ ଦିନ ସବୁ କଣ ଦେଖିବାକୁ ନ ମିଳୁଛି। अच्छा हूँ कि मैं अंधा हूँ। सब क्या देखना पड़ रहा है, अच्छा है मैं अंधा हूँ। ଆରେ ଭାଇ, କ'ଣ କହିବି, ଏଇ ଭିଡ଼ିଓଟା ପୁରା ନିଶା ମହାରଣାଙ୍କ ଉପରେ। ସେ କେମିତି ଭୁଲ ମାଗିଛନ୍ତି ଆମର ଯାତ୍ରା ଜଗତକୁ, ଆଉ ବାପି ଭାଇ କେମିତି କିଛି କଳାକାରଙ୍କୁ ଭୁଲ ମାଗିଛନ୍ତି। ତାଙ୍କର ଯେଉଁ ଭୁଲ କରିଥିଲେ, ସେଥିପାଇଁ ସେ କ୍ଷମା ମାଗିଛନ୍ତି। ତାପରେ ଆପଣମାନେ କହିବେ, ହେ ନିଶା ମହାରଣା ପୁଣି ଭୁଲ ମାଗିବେ, କ୍ଷମା ମାଗିବେ, ଏ କି କଥା ଏଗୁଡ଼ାକ, ଲଜ୍ଜା। କି କଥା ଏଗୁଡ଼ାକ, ଲଜ୍ଜା। ତାପରେ ଆପଣମାନେ କହିବେ, ଆଜ୍ଞା ଆଜ୍ଞା, ଆମେ ଆଖିରେ ନ ଦେଖିଲା ଆଉ କିଛି ବିଶ୍ୱାସ କରିବୁନି, ସେ ବାଳ କି କଥା ତମେ କହୁଛ ହେ। ତ ଆଜ୍ଞା, ଏଇ ଭିଡ଼ିଓଟା ପୁରା ତାଙ୍କ ଉପରେ। ତ ଭିଡ଼ିଓଟା ମୁଁ ପୁରା ସେଇ କେମିତି ଭୁଲ ମାଗିଛନ୍ତି ତାକୁ ପୁରା ଦେଖେଇବି। ତ ଭିଡ଼ିଓଟା ପୁରା ଚାଲନ୍ତୁ ଷ୍ଟାର୍ଟ କରିଦେବା ଡେରି ନ କରିକି। ତ hey guys, welcome back to my new video, ତ ଓଡି ରୋଷ୍ଟକୁ। ତ ଭିଡ଼ିଓ ଯଦି ଭଲ ଲାଗେ ଭାଇ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓ शुरू करते ହେଁ। ଓଡ଼ିଶାର ସମସ୍ତ ଯାତ୍ରା କଳାକାର, ସକ୍ଷମ ମଞ୍ଚ କଳାକାରମାନଙ୍କୁ ମୁଁ ଭକ୍ତିଭରା ପ୍ରଣାମ ଜଣାଇବି। ମୁଁ ନିଶା ମହାରଣା। ନମସ୍କାର, ନମସ୍କାର, ଆମେ ଓଡ଼ିଶାବାସୀ, କୁହନ୍ତୁ। ଏହି କଳା ଜଗତରେ ମୁଁ ନିଜକୁ ପ୍ରତିଷ୍ଠିତ କରିଛି ହଁ ଠିକ ଏବଂ ଯେଉଁ ମାଧ୍ୟମ ମୁଁ ଆପଣେଇଥିଲି ତାହା ଯଥା ଦୁଷ୍ଟତାମୂଳ ଦୁଷ୍ଟତା ଭରା ଥିଲା। ହୋ ମ୍ୟାଡ଼ାମ, ଏଇଠି ତ ଆପଣ ଛନ୍ଦି ହେଇଯାଉଛନ୍ତି। ଆଉ ସେ ଦୁଷ୍ଟତା ମୂଳକ ଏଇ ଟିକେ କହିବାକୁ ଆପଣ ଛନ୍ଦି ହେଇଯାଉଛନ୍ତି। ଆଉ ଯୋଉ କ୍ୟାମେରା ଆଗରେ 2ରୁ 4 ଅକ୍ଷର ନେଇକି ଯେତେକ ସବୁ ବଖାଣୁଛନ୍ତି, ସେତେବେଳେ ତ କାହିଁ ଆପଣ ଛନ୍ଦି ହଉନାହାନ୍ତି। ଏଇ ଟିକେ କଥା କହିବାକୁ ଆପଣ ଛନ୍ଦି ଯାଉଛନ୍ତି। ଏଥିପାଇଁ ମୁଁ ବହୁତ ଗାଳି ଶୁଣିଛି, ବହୁତ ନିନ୍ଦା ଶୁଣିଛି, ମୁଁ ବହୁତ ପ୍ରଶଂସା ମଧ୍ୟ ଶୁଣିଛି। ଟିକେ ମ୍ୟାଡ଼ାମ, ଟିକେ ଟିକେ କହିବେ ହେଲା। ଏ ଯୋଉ କହିଲେନି କି ଆପଣ ଗାଳି ପ୍ରଶଂସା, ହଁ ଠିକ କଥା। 100ରୁ 90% ଲୋକ ଆପଣଙ୍କୁ ଗାଳି କରୁଛନ୍ତି, କିଛି କଥା ନାହିଁ, କରନ୍ତୁ। କିନ୍ତୁ ତୁ 10% ପ୍ରଶଂସା କରୁଛନ୍ତି, ସେଇ ଭିତରେ ଅଛନ୍ତି ଆମମାନେ, ମାନେ ଆମ ଭଳିଆ କେତେ ଯୁବା ଲୋକ। ଆପଣ କେତେ ଭିଡ଼ିଓ କହିଛନ୍ତି ନା, ମୋତେ ଦେଖିକି କେତେ ଜଣଙ୍କର ଠିଆ ହେଇପଡ଼େ। ମୁଁ ତ ଅବଶ୍ୟ ଭାଷା ଲଗେଇ ପାରିବିନି। ଆଉ କେତେ କଟକ ପରି କେତେ କେତେ କ'ଣ କରିଦିଅନ୍ତି। ସେଇ ଭିତରୁ ଆଜ୍ଞା ଆମେମାନେ ହେଉଛୁ କିଛି 10%। ପ୍ରଶଂସା କ'ଣ ଭଲ ପାଉଛୁ ଆପଣଙ୍କୁ। ଯାହା କୁହନ୍ତୁ, ପୁରା ବଡି ପୁରା ନମ୍ବର ୱାନ୍। ସନି ଲିଓନ କ'ଣ ତାଠୁ କାଟିଦେବ ଆଜ୍ଞା। ଓ ଆମେ ତ କେତେ ରିଏଲରେ ଦେଖିନୁ, କେତେ ଦେଖିବେ ଆମ ଭାଗ୍ୟ। ସତରେ ଆଜ୍ଞା, ଆମେ ଦେଖିନୁ। ପରେ ବି ମୁଁ ଗୋଟେ ଓଡ଼ିଶାର ପିଲା, ଜଗନ୍ନାଥ ଧାମ, ମୁଁ ଓଡ଼ିଆ ସଂସ୍କୃତିରେ ବଢ଼ିଛି। ଆଉ କାହିଁ ସେ ବାଳ କଥା ଗୁରା କହୁଛ? ହଉ ଆଜ୍ଞା, ଆମେ ମାନୁଛୁ। ଆପଣ ଯେଉଁ କହିଲେ ମୁଁ ଓଡ଼ିଶା ଝିଅ, ଠିକ୍ କଥା। ଓଡ଼ିଶା ଜଗନ୍ନାଥ ଧାମ, ଠିକ୍ କଥା। ମୁଁ ଓଡ଼ିଶା ପର ସଂସ୍କୃତିରେ ବଢ଼ିଛି, ଆଜ୍ଞା ଏଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକି? କାହିଁକିନା ଆମେ କହିବୁ, ଆମେ କହିବୁ କ'ଣ ହେ, ଆପଣ ତ ଆପଣଙ୍କ ମୁହଁରେ ଅରୁଆ ଉଷୁନା କହୁଛନ୍ତି। ଆପଣ ସେତେବେଳେ ସେ ଭିଡ଼ିଓରେ କହୁଥିଲେ ନା, ଓଡ଼ିଶା ବହୁତ ତଳେ ରହିଯାଇଛି, ମୁଁ ତାକୁ ଆଗକୁ ନେଇକି ଯିବି, ନହେଲେ ଓଡ଼ିଶା ଯାଇପାରୁନି। ଆମର ଓଡ଼ିଶାଟାକୁ ଆଗକୁ ନେବାକୁ ଚାହୁଁଛି, କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି। ଓଡ଼ିଶାଟା ତ ତମ ଘର କଥା। ଆଉ ସେତେବେଳେ କହୁଥିଲ ଓଡ଼ିଶା ତଳେ ରହିଛି, ମୁଁ ତାକୁ ଟେକିକି ଉପରେ ଥୋଇଦେବି। ଏବେ କହୁଛ ମୁଁ ଓଡ଼ିଶା ସଂସ୍କୃତି ଝିଅ। ଛି ଛି, ଆଜ୍ଞା ଗୋଟେ ଲାଜ ଟିକେ ଲାଗିବା କଥା। ହଉ ଆଜ୍ଞା, ସେ ଛାଉ। ଓ ମାଲିକେ, ମୁଁ ଗୋଟେ କଥା କହୁଛି, ଆପଣ କ'ଣ ଭାଙ୍ଗ ଖାଇ ଦେଇଥିଲେ କି? ଓ ମାଲିକେ, ଆପଣ ଜାଣିନାହାନ୍ତି ଆପଣ କେତେ ଭାଗ୍ୟବାନ। ଓଡ଼ିଶା ଆମେ କେତେ ଗର୍ବ ଜାଣିଛୁ ନା ନାଇଁ, ଗର୍ବ ଅନୁଭବ କରୁଛୁ। ଓଡ଼ିଶାରେ ଜନ୍ମ ହେଇଛ, ଟିକେ ଗର୍ବ ଅନୁଭବ କର। ଜଗନ୍ନାଥ ଯାହାକୁ ଦେଖିଲେ ଗୋଟେ କଥା କହିବା ଆଜ୍ଞା, ଛୋଟିଆ ଡାଇଲଗ, କିଏ କହେ ରାମ, କିଏ କହେ ଶ୍ୟାମ, କିଏ କହେ ସାଇନାଥ, ଆଉ ଆମେ ତ ଓଡ଼ିଶାବାସୀ। ମାଲିକେ, ଆମେ କହୁ ଜୟ ଜଗନ୍ନାଥ। ଆଏ ୟାର, କ୍ୟା ୟାର, ଏମିତି କଥା କୁହନି। ଓଡ଼ିଶା ଜଗନ୍ନାଥ ଧାମ କାହିଁ କାହିଁ ଦେଶରେ ଆମର ଓଡ଼ିଶାର ନାଁ ପ୍ରତିଷ୍ଠା ହେଇଛି। ଆପଣ ଯଦି ଗୋଟେ ପ୍ରକୃତରେ ଓଡ଼ିଶା ଅଛି ଭାଇ, ଦିଲ ସେ ଗୋଟେ ଲାଇକ୍ କରିବେ। ଆଉ କିଏ ଯାଉଥିଲେ, ହଁ ଭାଇ ଜୟ ଜଗନ୍ନାଥ, ଭାଇ ଜୟ ଜଗନ୍ନାଥ। ଭାଇ କୁହନି, ଏତେ ନିର୍ମଳ ଲାଗୁଛି ମନକୁ। ଆପଣ କେତେବେଳେ କହିବେ ଦେଖିବେ, ତାପରେ ମୋତେ କମେଣ୍ଟ କରିକି କହିବେ। ଆପଣ ସେତେବେଳେ କହିଲେ ଯେଉଁ ଓଡ଼ିଶା ବହୁତ ତଳେ ରହିଛି, ଆଜ୍ଞା ରାଣ କଲେ ଏତେ ଖରାପ ଲାଗିଲା ଆମକୁ, ମୋତେ କ'ଣ ବହୁତ ଲୋକ ସମସ୍ତଙ୍କୁ ଓଡ଼ିଶା ଅଛି, ଏତେ ଖରାପ ଲାଗିଲା। ଓଡ଼ିଶା ବହୁତ ତଳେ ରହିଛି, ଆପଣ ସନି ଲିଓନ 2 ହେଇଗଲା, ଓଡ଼ିଶା ପୁରା ଆଗକୁ ନେଇଛି। ନା ଆଜ୍ଞା, ଗଲତ କଥା, ଛାଡ଼। ଯେହେତୁ ଆପଣ କହିଥିଲେ ବି ଭୁଲ ମାଗିଲେନି, ଆଉ ତାଠୁ ବଡ଼ କଥା କ'ଣ ଅଛି ସଂସାରରେ? ମୋର ବୋଲି କିଛି ନାହିଁ, ତା ଛଡ଼ା ଆମର ମୋହ ମାୟା ନା ଛଳ କପଟ ଆମର କିଛି ନାହିଁ। ଯେହେତୁ ଜଣେ ଭୁଲ ମାଗିଲେଣି, ତାଠୁ ଆଉ ଗୋଟେ ନିନ୍ଦନୀୟ କଥା ଅଛି? ବାଳ ନା। Just leave it. ମୁଁ ଶପଥ କରି କହୁଛି କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି କି ଅଶ୍ଳୀଳ ଭାଷା ପ୍ରୟୋଗ କରିବିନି। କ'ଣ କହିଲ ତମେ? ଅଶ୍ଳୀଳ ଡ୍ୟାନ୍ସ କରିବନି, ଅଶ୍ଳୀଳ ଭାଷା କହିବନି, ଶପଥ ନେଇଗଲ? ଆରେ ନିଶା ମ୍ୟାଡ଼ାମ, ଆପଣ ଏମିତି କେମିତି ଶପଥ ନେଇଗଲେ? ହଁ, ଥରଟିଏ ବି ଆମକୁ ପଚାରିଲେନି। ଆରେ ଆପଣ ଦିନେ କହିଥିଲେ ନା ଓଡ଼ିଶା ବହୁତ ତଳେ ରହିଯାଇଛି, ମୁଁ ତାକୁ ଟେକିକି ପୁରା ଉପରକୁ ନେଇଯିବି। ଓଡ଼ିଶାର ସନି ଲିଓନ୍, ଓଡ଼ିଶାର ଆଇଟମ୍ ଗାର୍ଲ ଆଉ ନଙ୍ଗୁଳି ଝିଅ। ହେଲେ ଆଜି କ'ଣ ଆପଣ ସିଧା ମନା କରିଦେଲେ? ଆପଣ ଶପଥ ନେଇଗଲେ କି ମୁଁ ଅଶ୍ଳୀଳ ଡ୍ୟାନ୍ସ କରିବିନି, ଅଶ୍ଳୀଳ ଭାଷା କହିବିନି। କେମିତି ଚଳିବୁ ହେ ଜଗନ୍ନାଥ? ଏହା ଶୁଣିକି ଆମ ଛାତି କାହିଁ ଫାଟି ଯାଉନି? ଆମେ ସହିପାରୁନୁ ମ୍ୟାଡ଼ାମ୍, ଆମେ ସହିପାରୁନୁ। ଏହା ସମ୍ପୂର୍ଣ୍ଣ ଭାବେ ମିଛ। ତାହା ମଧ୍ୟ ବାପି ଭାଇ, ଦୟା ଭାଇଙ୍କୁ କ୍ଷମା ପ୍ରାର୍ଥନା କରିବି। ଗୋଟେ ସାନ ଭଉଣୀ, ସାନ ଝିଅ ହିସାବରେ ମତେ କ୍ଷମା କରିଦେବେ। କ'ଣ କ'ଣ କ'ଣ, ଦୟା ଭାଇଙ୍କୁ ଏତେ ସମ୍ମାନ? ଭାଇ ପୁଣି ତାଙ୍କର ଭଉଣୀ। ହାଏ, ତାଙ୍କର ତ ଏମିତିଆ ଭଉଣୀ ନାହିଁ। ନା ନା ନା, ଆପଣ ନିଶା, ଆପଣ ଯଦି କାହା ଭଉଣୀ କିଏ କହିବ ଆଜ୍ଞା, କେହି ବିଶ୍ୱାସ କରନି। ଆପଣ କାହାର ଭଉଣୀ ହେବେନି। अरे कहना क्या चाहते हो? ସତରେ ଆମ ଭଳିଆ ଲୋକଙ୍କ ଟୋକାଙ୍କର କାହାର ତ ଭଉଣୀ ହେବେନି, କେହି ମଙ୍ଗିବେନି। ଆଉ ଆଜ୍ଞା ଆପଣମାନେ କହିବେ କି କଥା କହୁଛ, ଏ ସେ ତ ଭାଇ ଡାକିଲେଣି। ଆଜ୍ଞା ଟିକେ ପଛ ଭିଡ଼ିଓ ଦେଖୁନାହାନ୍ତି। ଦୟାନିଧି ପାଣି ଅଛି, ତୁ ମୋ ସହିତ ଲାଗୁଛୁ, ତୁ ଲାଗି ଦେଖିଲୁ, ମୁଁ ଦେଖିବି। ତୁ ଡାଳେ ଡାଳେ ଗଲେ ଦୟାନିଧି, ମୁଁ ପତ୍ରେ ପତ୍ରେ ଯିବା ଝିଅ, ଏଇଟା ମନେ ରଖିଥିବୁ। ମା ଭଉଣୀ ଏକ କରିକି ରଖିଦେବି ଯଦି ମୁଁ ନେକ୍ସଟ ଟାଇମ୍ ଯଦି ଶୁଣିଲି ମୋ ନାଁରେ ତୁ ମୋ ନାଁ ଧରି କହିବୁ। ଦେଖିଲେ ତ ଆଜ୍ଞା କେମିତି କହୁଛନ୍ତି, କେଉଁ ଭାଷାରେ? ମା ଭଉଣୀ ଏ କରିକି ଦୟା ଭାଇଙ୍କୁ ତୁ ତା କରିକି। ଆଉ ଆଜି କ'ଣ ହେଇଛି ତାଙ୍କର, କେମିତି କ'ଣ ଜାଣେ ତାଙ୍କ ମଙ୍ଗିଗଲେ, ଭୁଲ ମାଗିଲେ, ମାନେ ତାଙ୍କୁ ଆଜି ଭୁଲ ମାଗୁଛନ୍ତି। ସେମିତି କିଛି ହେଇଥିବାରୁ ଆଜ୍ଞା ସେ ଗୋଟେ ଯାତ୍ରା କଳାକାର ଦୟା ଭାଇ ଆଉ ନିଶା ମହାନ୍ତି, ସେଇଥିରୁ ବି ତାଙ୍କର କ୍ୟାରିୟର କରିଛନ୍ତି, ତ ସେଇଟାକୁ ସେ ଗୋଇଠା ମାରିଲେ। ଏମିତି କିଛି ହେଇଥିଲା, ଆପଣ ଯାଇକି ୟୁଟ୍ୟୁବରେ ଦେଖିଦେବେ, ନ୍ୟୁଜ୍ରେ କ'ଣ ବି ଦୟା ଭାଇ ଆମର ମନା କରୁଥିଲେ। ସେ ଯାହା ହଉ ଆଜ୍ଞା, ମ୍ୟାଡ଼ାମ୍ ଆମର ଭୁଲ ମାଗିଲେଣି। ଦୟା ଭାଇ, ମୁଁ ବି ଆପଣଙ୍କୁ ହାତ ଯୋଡ଼ିକି କହୁଛି ଗୋଟେ ଭାଇ ହିସାବରେ, ଆପଣ ତ ଗୁରୁଜନ, ବଡ଼ ନେକ୍ ଦିଲ୍ ଇନସାନ। ଯେହେତୁ ଭୁଲ କହିଦେଇଛି, ଆଉ କ'ଣ ଅଛି କି? ଯେହେତୁ ଆଗ ଗୋଇଠା ପଛେ ବିଷ୍ଣୁ, ଛାଡ଼, ସଂସାର ତ ଚାଲିଛି ଆଉ ଚାଲିବ। ଆପଣ ତ ଏତେ କିଛି କରୁଛନ୍ତି, ଆଉ ଟିକେ କ୍ଷମା କରିଦିଅନ୍ତୁ ତାଙ୍କୁ। ଆଉ କ'ଣ କରିପାରିବେ? ଆମ ହାତରେ କ'ଣ ଅଛି କି? ଆପଣ ଯାହା କହିବେ, ଯେହେତୁ ସେ ଭୁଲ ମଗିଲେଣି, ଛାଡ଼ ସବୁକିଛି। ଏଇ ଆଜ୍ଞା ଏଇଟା ଯୋଡ଼ିଦେଲେ ଆଜ୍ଞା ସବୁ ସରିଗଲା। ଆଉ ଲୋକଠି କ'ଣ ଅଛି କି ମୋହମାୟା? ସେ ମଙ୍ଗିଗଲା। ଓକେ, ଆପଣ କ୍ଷମା କରିଦେବେ। ଯାହା ମଧ୍ୟ ନିୟମ କରିବେ ତା ମୁଁ ମାନିବାକୁ ବାଧ୍ୟ। ଏତିକି ନିବେଦନ କରୁଛି, ମୁଁ ଜଗନ୍ନାଥ ପାଖରେ ଶପଥ କରି କହୁଛି। ହଉ ଆଜ୍ଞା, ପରିଶେଷରେ ନିଶା ମ୍ୟାଡ଼ାମ୍ ଆମର ଭୁଲ ସବୁ ମଗିଲେ, ଯାହା ଯାହା ଭୁଲ କରିଥିଲେ, ଅଶ୍ଳୀଳ ଡ୍ୟାନ୍ସ କରିବେନି, ଅଶ୍ଳୀଳ ଭାଷା କହିବେନି, ଏମିତି ସବୁ, ଆଉ କ୍ଷମା ବି ମାଗିଲେ, ସବୁ ନିୟମ ବି ମାନିବେ। ଦେଖାଯାଉ, କାନ୍ଥରେ ଆଜି ଲେଖିକି ରଖିଥା ମ୍ୟାଡ଼ାମ୍ ଆମର ସତ କହୁଛନ୍ତି ମିଛ। ଯଦି ବହୁତ ଭଲରେ ରହିଲେ ଭଲ, କିଛି ଅସୁବିଧା। ଆ କିଏ କହୁଛି ଏରା ସବୁ କରିବାକୁ? ଆ ଶୁଖିଲା ରେକର୍ଡ ଡ୍ୟାନ୍ସ କରୁନ, ଆମେ ଯେମିତି କରୁଛନ୍ତି ଯାତ୍ରାବାଟିରେ, ଲୋକ ପୁରା ହଇଚଇ ସୃଷ୍ଟି ହେଇଯିବ। ମେନ୍ କଥା ତାଙ୍କ ଯେଉଁ ଭାଷାଟା ଟିକେ ସଂଯମତା ରଖିବାକୁ ନାହାନ୍ତି। ଓଡ଼ିଶାକୁ ସବୁବେଳେ ତଳେ ପକାଉଛନ୍ତି, ମାନେ ନିଜକୁ କ୍ରେଡ଼ିଟ୍ ମାରୁଛନ୍ତି। ତାଙ୍କଠୁ ଆଉ କେହି ସୁନ୍ଦର ନାହାନ୍ତି। ଆରେ ୟାର ବ୍ୟାକଗ୍ରାଉଣ୍ଡ ଦେଖିବ ନା। ଓ ଛାଡ଼, ଆମେ କହିବା ଭଦ୍ରଲୋକ କିଏ ଭାଇମାନେ। ଶେଷରେ ସେ ଭୁଲ ମାଇଲେ, ତାଠୁ ଆଉ ବଡ଼ କଥା କିଛି ନାହିଁ। ତ ଏଇ କଥାକୁ ନେଇ ମୁଁ ଛୋଟିଆ ରୋଷ୍ଟଟି କରିଥିଲି। ଯଦି ଆପଣ ଦିଲରୁ ଗୋଟେ ଭଲ ଲାଗିବ, ଗୋଟେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ହଁ ସେୟାର ବି କରିବେ ସାଙ୍ଗସାଥି, ମନ ହେଲେ କରିବେ, ନହେଲେ ଆଉ। ତ ଆଜ୍ଞା କେମିତି ଲାଗେ ଭିଡ଼ିଓଟା କମେଣ୍ଟ ନିଶ୍ଚୟ ଜଣେ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଏମିତି ଗୋଟେ କମେଡ଼ି ଭରା ରୋଷ୍ଟ ନେଇ ଆସିବି। କ'ଣ କ'ଣ କାହା ଉପରେ ଆଣିବି ତ ଆପଣ କହିବେ କମେଣ୍ଟ କରି ନିଶ୍ଚୟ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।